କ'ଣ ପାଇଁ 500 କୋଟି ଟଙ୍କା ଖର୍ଚ୍ଚ କରିକି ବିଜୁ ଯୁବ ବାହିନୀ କଲେ? ଏ 500 କୋଟିରେ ଆଉ 500 କୋଟି ଟଙ୍କା ମିଶାଇ ଦେଇଥିଲେ ପାଖାପାଖି କୌଣସି ଗୋଟେ ହାଇସ୍କୁଲ ଗ୍ରାଣ୍ଟଟା ହେଇଯାଇପାରିଥାନ୍ତା। ଆମେ ଏଇ ପରିସଂଖ୍ୟାନ ମଧ୍ୟ ଦେଇଥିଲୁ ନବୀନ ବାବୁ, ଯେ କେବଳ ଜିତିବା ପାଇଁ ରାଜ୍ୟର ରାଜକୋଷର ଅର୍ଥକୁ ଯେକୌଣସି ପ୍ରକାରେ ତୁଷାରପାତ କରିପାରିବେ, ଇଏ ତାର ଦୃଷ୍ଟାନ୍ତ ଦେଇଛନ୍ତି। ଆଜି ବି ଆପଣ ଦେଖୁଥିବେ ଶିମିଳିପାଳ ଜଳୁଛି, ଚାଷୀର ଧାନ ଉଠିପାରିଲାନି, ବେକାରୀ ଯୁବକ ଯୁବତୀ ଏଣେ ତେଣେ ହଇରାଣ ହେଉଛନ୍ତି। ଆଜି ଆପଣ ନିର୍ବାଚନ ଇସ୍ତାହାରରେ ଅନେକ ଲୋକଙ୍କୁ ଚାକିରି ଦେବାର ବ୍ୟବସ୍ଥା ଆପଣଙ୍କର ନର୍ଫର୍ମାଲ ଟିଚରକୁ ଅଧାକୁ ଦେଲେ, ଅଧାକୁ ଦେଲେନି, ଆଲୋଚନା କରିପାରିଲେନି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଚିଠି ଲେଖିଛି, କାହିଁକି ଯୁବକମାନଙ୍କୁ ଭଣ୍ଡେଇବା ପାଇଁ ପୁନର୍ବାର ଯେତେବେଳେ ଜିତିପାରିବେନି, ଲୋକଙ୍କୁ ଲୋଭେଇବାର ଯୋଜନା କଲେ, ଆଜି ପୁନର୍ବାର ସେ ଜିତିବାର ଆଉ ଗୋଟେ ନୂଆ ପ୍ରକ୍ରିୟା କରିଛନ୍ତି ଯେ ଜିଲ୍ଲା ପରିସର ଜୋନ୍ରେ କ୍ରିକେଟ ପ୍ରତିଯୋଗିତା କରିବେ, ଜିଲ୍ଲାକୁ 3 କୋଟି ଟଙ୍କା ଖର୍ଚ୍ଚ କରିବେ, ଆହୁରି 100 କୋଟି ଟଙ୍କା ସାରା ଓଡ଼ିଶା ପ୍ରଦେଶରେ ଖର୍ଚ୍ଚ କରି ତାଙ୍କର ପାର୍ଟିର ପତିଆରାକୁ ବଢ଼େଇଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରାଜରେ NSC ମ୍ୟୁନିସିପାଲିଟିରେ ଜିତିବାର ଯୋଜନା କରୁଛନ୍ତି। ତେଣୁ ରାଜ୍ୟ ସରକାର କେଉଁ ପଇସାରୁ ଖର୍ଚ୍ଚ କରୁଛନ୍ତି, କାହିଁକି ଏଇଟା କରୁଛନ୍ତି, ଏ କରିବା ପାଇଁ ଉଦ୍ଦେଶ୍ୟ କ'ଣ ସାଧାରଣ ଲୋକ ବୁଝୁଛନ୍ତି। ଆଜି ଯୁବ ବାହିନୀ ଫେଲ୍ ହେଇଛନ୍ତି, ଭୁଲ କରିଛନ୍ତି ବୋଲି ସରକାର ଅନୁତାପ କରୁଛନ୍ତି, ତେଣୁ ବନ୍ଦ କରିଛନ୍ତି। ଯେଉଁ ପ୍ରକାରେ କଲେ, ଯେଉଁ ସମୟରେ କଲେ, ତାଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ ସାକାର କରି ସ୍ୱାର୍ଥ ସାକାର କରିବା ପାଇଁ କରିଥିଲେ, ତା ଭୋଟରେ ଜିତିବା ପାଇଁ କରିଥିଲେ, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ତାରି କାରଣରୁ ସେମାନେ ଭୁଲ କରିଛନ୍ତି ବୋଲି ତାକୁ ଧୀରେ ଧୀରେ ଦବେଇ ଦେଇଛନ୍ତି। ମୁଁ ଆମେ ଯେଉଁ କଥାଟା କହିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ରାଜ୍ୟର ପଇସାକୁ, ଲୋକଙ୍କର ଝାଳବୁହା ପଇସାକୁ ଏଭଳି ଭାବରେ ଆତ୍ମସାତ ନ କରନ୍ତୁ। ପଇସା ଗୋଟିଏ ଗୋଟିଏ ପଇସା ଏ ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ। ତେଣୁ ନବୀନ ବାବୁ ଯେଉଁ ବିଜୁ ଯୁବ ବାହିନୀ ନାଁରେ ତାଙ୍କର ବାପାଙ୍କର ନାଁକୁ ବଞ୍ଚେଇକି ନିର୍ବାଚନ ଜିତିବାର ଯେଉଁ ଆଳ କରିଥିଲେ, ଡଙ୍ଗା ତିଆରି କରିଥିଲେ ପାର ହେବା ପାଇଁ, ନଈ ପାର ହେବା ପାଇଁ, ପାର ହେଲା ପରେ ଭାଙ୍ଗି ଦେଇଛନ୍ତି, କିଛି ବଡ଼ କଥା ନାହିଁ।